ସରକାର ବିଶୁଦ୍ଧ ପାନୀୟ ଜଳ ପାଇଁ ଯୋଜନା ପରି ଯୋଜନା କରୁଛନ୍ତି, ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଲୋକେ। କ୍ୟାମେରାରେ କଏଦ ହୋଇଛି ଜଳ ଯନ୍ତ୍ରଣାର ବିକଳ ଚିତ୍ର। ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗିରିସିଂହା ଗ୍ରାମରୁ। ପିଇବା ପାଣି ପାଇଁ ସରକାରଙ୍କ ତରଫରୁ ସ୍ୱଜଳ ଧରା ଯୋଜନା ପ୍ରକଳ୍ପ କରାଯାଇଥିଲେ ବି ତାହା କାମରେ ଆସୁନି ଏବଂ ସେଥିରୁ ଦୁର୍ଗନ୍ଧଯୁକ୍ତ ପାଣି ବାହାରୁଛି, ଯାହା ବ୍ୟବହାର ହୋଇପାରୁନି। ଯାହାଫଳରେ ବାଧ୍ୟ ହୋଇ ପାହାଞ୍ଚ ଚଢ଼ି ଗାଁ ପାଖରେ ଥିବା ନଦୀରୁ ବାଲି ଖୋଳି ଚୁଆ କରି ସେଥିରୁ ପାଣି ଆଣୁଛନ୍ତି ବାଙ୍ଗିରିସିଂହା ଗ୍ରାମର ମହିଳା। ପାଣି ତ ପାଇପ୍ ଫାଟି ଯାଇଛି, ନଳକୂଅ ଭାଙ୍ଗିକି ଦଦରା ହୋଇକି ପଡ଼ିଛି, ପାଣି ବାହାରୁନି, ଏତା ମଇଳା ପାଣି ବାହାରୁଛି। ଭାତ ସାରେ ହେଉଛି ନେଳି ନାଳୁଆ ଆଉଛି ଯାଉଛି, ଆମେ ଖାଇପାରୁନୁ। ପାଣି ମାଇଲେ ଜଣେ ମଣିଷ ଘଣ୍ଟାଟେ ଲାଗୁଛି, ଏ ଘଣ୍ଟାକ ପରେ ଆଉ ଜଣେ, ତାପରେ ଆଉ ଜଣେ, ଏମିତି ନେଉଛୁ ନହେଲେ ନାହିଁ ଗଣ୍ଡଗୋଳ ହେଉଛୁ, ହଣା ପେଟା ମାଡ଼ ଗୋଡ଼ ହେଉଛୁ, ଆଉ କ'ଣ ଘଣ୍ଟାକ ପରେ ଆଉ ଆଉ କ'ଣ କହିବୁ ସାର୍। ପାଣି ତ ବାହାରୁନି, ସରକାରକୁ ଆମେ କହିଛୁ, ସରକାର ନ ଶୁଣିବା ହେତୁ ଆମେ ଘଣା ପଟା ହେଉଛୁ, ପାଣି ନ ବାହାରିଲା କ'ଣ, ପାଇପ୍ ନାହିଁ, ପାଇପ୍ ଫାଟି ଯାଇଛି। ଗୋଟେ ନଳକୂଅ ଆମେ ଗୋଟେ ସାଇ 500 ଲୋକ ହେବୁ, ଆଉ ଗୋଟେ ନଳକୂଅରେ କେତେ ପାଣି ବାହାରୁଛି ଆମେ ନେବୁ, ଜଣ ଜଣ କେମିତି ନେଉଛୁ, ଗଣ୍ଡଗୋଳ ହେଉଛୁ ଆଉ, ଯିଏ ଆଗ ନେଇଗଲା ନେଇଗଲା, ଯିଏ ପଛ ନେଲା ସେ ଗଣ୍ଡଗୋଳ କଲା ଆଉ। କୌଣସି ସରକାରୀ ପ୍ରକଳ୍ପ ନୁହେଁ, ଇଏ ସାଧାରଣ ମଣିଷର ସରଳ ବୁଦ୍ଧିରେ ପ୍ରସ୍ତୁତ ନଈ ପଠାରେ ବାଲିଚୁଆ ପାଣି ମେଣ୍ଟାଉଛି ଗ୍ରାମବାସୀଙ୍କ ଶୋଷ। ବାଲିଚୁଆରୁ ପାଣି ବାହାରିଥିବା ପାଇଁ ପାଖାପାଖି ଅଧଘଣ୍ଟାଏ ସମୟ ଲାଗୁଛି, କିନ୍ତୁ ଲାଇନ୍ କରି ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି ଚୁଆରୁ ପାଣି ନେଉଛନ୍ତି ମହିଳା। ପାଣି ଏଠି ନାହିଁ, ଗୋଟେ ନଳକୂଅ ପାଣି ନଥିବାରୁ ଆମେ ହଇରାଣ ହେଉଛୁ, ପାଣି ମଇଳା ବାହାରୁଛି, ଭାତ ନାଳୁଆ ହେଇଯାଉଛି, ହଳଦିଆ ହେଇଯାଉଛି, ଆମେ ହଇରାଣ ହେଉଛୁ। ଘଣ୍ଟେ ପରେ ଗୋଟେ ବାଲ୍ଟି ପାଣି ବାହାରୁଛି, ଆଉ ଜଣେ ପାଉନି, ସେ ଗଣ୍ଡଗୋଳ କରୁଛନ୍ତି, ତା ଭିତରେ ଆମେ କଳିଗଜିଆ ହେଉଛୁ, ଆଉ ପାଣି ନାହିଁ, ଆମେ ଗାଧୋଇବା ଖାଇବା ଆଉ ଗୋରୁ ଗାଈ ଖାଇବା ପାଇଁ ହଇରାଣ ହେଉଛୁ ଆଉ। ସେଥିପାଇଁ କହିଛୁ, କୌଣସି ସରକାର ଶୁଣୁନାହାନ୍ତି, ସରପଞ୍ଚ ବିଡ଼ିଓ ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତି। ଆମେ ଭୋଟ୍ ଦେବୁନି, ଯିଏ ଭୋଟ୍ ପାଇଁ ଆସିବ ପାଣି ଦିଅ ତ ଭୋଟ୍ ନିଅ, ନହେଲେ ନାହିଁ ଭୋଟ୍ ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ପାଣି ସମସ୍ୟା ଟିକେ ଦୂର କରନ୍ତୁ। ଖାଲି ସେତିକି ନୁହେଁ, ଯେଉଁ ଚୁଆ ଖୋଳି ପାଣି ଆଣୁଛନ୍ତି ସେଥିରୁ କୁକୁର ପାଣି ପିଉଥିବା ଦେଖୁଥିଲେ ହେଁ, ବାଧ୍ୟ ହୋଇ ସେହି ଗ୍ରାମର ମହିଳାମାନେ କଂସା କଂସା କରି ଗରା ଭର୍ତ୍ତି କରି ପିଇବା ପାଣି ମୁଣ୍ଡରେ ବୋହି 2 କିଲୋମିଟର ବାଟ ଚାଲି ଚାଲି ଘରକୁ ନେଉଛନ୍ତି। ଏହି ନଦୀ ଜଳ ପିଇବା ଦ୍ୱାରା ବିଭିନ୍ନ ରୋଗରେ ମଧ୍ୟ ଲୋକ ଆକ୍ରାନ୍ତ ହେଲେଣି, କିନ୍ତୁ ଏହି ଚୁଆ ପାଣିରେ ଗ୍ରାମ ଲୋକଙ୍କ ଜୀବନ ବଞ୍ଚାଇଛି। ଯେଉଁ ଲୋକମାନେ ରହୁଛନ୍ତି ଗାଈ ଗୋରୁ ପାଣି, ଲୋକ ମଣିଷମାନେ ବି ପାଣି ଖାଇବାକୁ ଏ ଜାଗାରେ ନାହିଁ। ଏବେ ଯଦି ସରକାର କିଛି ବ୍ୟବସ୍ଥା କରିଛନ୍ତି, ଗୋଟିଏ ନଳକୂଅ ହୋଇଛି, ଯେଉଁ ନଳକୂଅର ଅବସ୍ଥା ବି ଠିକ୍ ନାହିଁ। ଏବେ କିଛି ଦିନ ତଳେ ଆମେ ଅଭିଯୋଗ କରିଥିଲୁ ନଳକୂଅରେ ପାଣି ବାହାରୁନି ବୋଲି, ପ୍ରାୟ 2 ମାସ ପରେ ସେ ଜେଇ ମ୍ୟାଡ଼ାମ୍ ପଠାଇଲେ, ଯେଉଁ ଟିମ୍ ଆସିଥିଲେ ସେ ନଳକୂଅ କାମ କଲେ, କିନ୍ତୁ ଆମେ ଦେଖିଲୁ ଯେ ପୂର୍ବରୁ 6ଟା ପାଇପ୍ ଥିଲା, ସେଥିରୁ 4ଟା ପାଇପ୍ କୁଆଡ଼େ ପଳାଇ ଯାଇଛି, ଆଉ ମୁଁ ଦେଖିବା ଭିତରେ 2ଟା ପାଇପ୍ ଏଠି ଥିଲା। ସେ ଯେଉଁ 2ଟା ପାଇପ୍ ଉଠାଇଲେ ତାକୁ ବି ନୂଆ ଲଗାଇଲେ ନାହିଁ, ସେ ପୁରୁଣା ପାଇପ୍ରେ କହିଲେ ପାଇପ୍ ଷ୍ଟକ୍ ଆମ ପାଖରେ ନାହିଁ, ତା ଦେହରେ ଟ୍ୟୁବ୍ ବାନ୍ଧି ଦେଇକି ସେ ରିପେୟାର କରିକି ପାଣି ଦେଖାଇ ଗଲେ। ଆମେ କହିଲୁ ଏଥିରେ ପାଇଁ ପାଣି ଆସିବ ନା, ପାଣି କ'ଣ ପଞ୍ଚାୟତ ଯାକ ପାଣି ନେଲେ ବି ସରିବନି, କିନ୍ତୁ ସେ ଗଲା ପରେ ଆମେ ପାଣି ମାରିଲୁ 3 ବାଲ୍ଟି ପାଣି ପରେ ଆଉ ପାଣି ବାହାରିଲା ନାହିଁ। ତାଙ୍କୁ ପୁଣି ଅଭିଯୋଗ କଲୁ ଏବଂ ଫୋନ୍ ମଧ୍ୟ କଲୁ, କହିଲା ପାଇପ୍ ନାହିଁ, ପାଇପ୍ ତ ବଡ଼ମ୍ବାକୁ ଆସିନି, ଆମେ କେଉଁଠୁ ଆଣିକି ଦେବୁ, ସିଏ ସମସ୍ୟା ଦୂର କରିବେ, କହିଲେ ଆସିଲେ ଆମେ ଲଗାଇଦେବୁ ବୋଲି ସିଏ ଗଲା, ମାସେ ପୁଣି ବିତିଗଲା। ଏବେ ମାତ୍ର 2ଟି ପାଇପ୍ରେ ମାଧ୍ୟମରେ ପାଣି ଉଠୁଛି, ପୁରା ଲାଇନ୍ ଦେଇକି ନେବାକୁ ପଡ଼ୁଛି ଲୋକମାନଙ୍କୁ ପାଣି, ତା ଭିତରେ ଝାମଲା ଝାଟି ହେଉଛନ୍ତି। ଗୋଟେ ବାଲ୍ଟି ପାଣି ମେଳୁ ପ୍ରାୟ ଘଣ୍ଟେ ପାଖାପାଖି ଲାଗୁଛି, ଆଉ ସେ ଯେଉଁ ଚୁଆ ଖୋଳିକି କେଉଁଠୁ ବାହାରେ ଆମର ମଇଳା ପାଣି ବାହାରୁଛି, ପୋକ ବାହାରୁଛି, ତାପରେ କିଡ଼ନୀ ସମସ୍ୟା ତ ଏଠି ବ୍ୟାପକ ଭାବରେ ଚାଲିଛି, ପୁରା ନ କହିବା ବି ଭଲ। ତେଣୁ ଏଇ ପାଣି ଯେଉଁ ଦୂଷିତ ପାଣି ଲୋକ ବ୍ୟବହାର କରୁଛନ୍ତି, ପିଲା ଛୁଆ ସ୍କୁଲକୁ ଯାଉଛନ୍ତି ସହଜେ କରୋନା ଟାଇମ୍, ଆଉ ଆପଣ ନଜର କରୁଥିବେ ବର୍ତ୍ତମାନ ଖରା ଟାଇମ୍, ଏଇ ଟାଇମ୍ରେ ବର୍ତ୍ତମାନ ଲାଇନ୍ ଲଗାଇକି ମହିଳାମାନେ ଏଠି ପାଣି ବାଣ୍ଟିକି ନେଉଛନ୍ତି 2-4 ଲକ୍ଷ। ସରକାରଙ୍କୁ ତ ବହୁତ ଜଣା ହେଇଛି, କିନ୍ତୁ କହୁଛନ୍ତି ଏମିତି ହେବ ସେମିତି ହେବ, କିଛି ପଦକ୍ଷେପ ଗ୍ରହଣ କଲାବେଳେ ଆଖି ଦୃଷ୍ଟିଆ ପଦକ୍ଷେପ କିଛି ନାହିଁ। ଆଜ୍ଞା, ଏଇଭଳିଆ ଲାଗି ରହିବ, ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ, ଆଉ ପଞ୍ଚାୟତ ସମିତି ଦରକାର ହେଲେ ଘେରଉ କରିବେ, ଏଥିପାଇଁ ଅବ୍ୟବସ୍ଥା ତ ସରକାର ହିଁ ଦାୟୀ ରହିବେ। ଆମ ଗାଁର ଯେଉଁ ସମସ୍ୟା ଅଛି ସେଠି ପାଣି ସ୍ୱଜଳ ଧାରା କାର୍ଯ୍ୟକାରୀ ହେଉଛି, କିନ୍ତୁ ଯେଉଁ ପାଣି ଅଛି ମଇଳା ପାଣି ଅଛି, ସେ ଦୂଷିତ ନୁହଁ, ତେଥିରେ ଫ୍ଲୋରାଇଡ଼୍ ବହୁତ ପରିମାଣରେ ଆସୁଛି, ଯେଉଁଟାକି ଆମେ ଟେଷ୍ଟ କରିଥିଲୁ। ଆଉ ଏବେ ଲୋକ ଯେଉଁ ପାଣି ଖାଉଛନ୍ତି, ଆମର ପାଣି ପଞ୍ଚାୟତ ଗହୀରକୁ ଯେଉଁ ପାଣି ସପ୍ଲାଏ ହେଇଛି, ସେଥିରୁ କିଛି ପାଣି ଆଣି ପଞ୍ଚାୟତ ମାଧ୍ୟମରେ ଆମେ ତାଙ୍କର ଚୁକ୍ତି କରି 2 ଘଣ୍ଟା ପାଇଁ ପାଣି ଆଣୁଛୁ, ସେ ପାଣି ବି ଆମ ଲୋକ ସଂଖ୍ୟା ଅନୁପାତରେ ପର୍ଯ୍ୟାପ୍ତ ହେଉନାହିଁ। ଯେଉଁ ପାଇପ୍ ଲାଇନ୍ ବିଛା ହେଇଛି ତା ଠିକ୍ ଭାବରେ ଲେବୁଲ୍ରେ ବିଛା ହେଇନି।
वास्तविक गोटे पटे कोविड भय अन्यपटे टाण खरार ज्वाला प्रतिवर्ष एही खरा दिन रे जल जंत्रणा रे ग्रामर महिला मानकु एबे भी चिंता रे पकाईची। एही बांगीर सिंहा ग्रामर 5000 ऊर्ध लोके बसवास करंती। ग्रामवासींकु पानीय जल जोगाइबा पई ग्रामरे नळकूप करा जाईची। हेले सेथुरु मैला पानी बाहरुथिबा हेतु ग्रामर मा बहु माने महानदी पठारु पानी संग्रह करिया पई बाध्य होचंती। ग्रामरे पानी समस्या संपर्क रे ब्लॉक प्रशासन को बारंबार अवगत कराइथिले सुध्या कौनसी अधिकारी ग्रामवासी को कथा सुणु नथिबा हेतु ग्रामर महिला मानकु नदी छुआ को पानी पई जीवा को पडुछि। नै आमे बडमा पत्र जहां हम पाकु आसुची कंप्लेन आमे इमीडिएटली ताको सॉल्व करूछु। नळकोर जहां हमर कंप्लेन भी आसुछु इमीडिएटली स्टाफ मानकु पठा हेकि आमे ताको रिपेयर करछु। व्हाट्सएप लाइर भी जहां कंप्लेन आसुछि आमे सेगुडा को तत्क्षणात आमे नउछु पदक्षेप। सरकारी विशुद्ध पानीय जल जोगाई देउथिबा कथा डिंडिम पिटुथिया बेले किछि असाधु कर्मचारीक पई ग्रामांचल रे वास्तव चित्र संपूर्ण ओलटा। खरा बढ़िबा सह जल जंत्रणा भी बढ़ुछि। हेले एही जल जंत्रणा रु केबे मुक्ति हेउछंती बडम्बा ग्राम बांगेरी सिंह ग्रामवासी ताहा देखिबाकु बाकी रहिला। रिपोर्ट ओडिशा वॉइस 24।